ମୁଁ ପୂଜା ଆଉ ମୁଁ ଘରେ ରହେ, କିନ୍ତୁ ଘରୁ ବାହାରି ଆଜି କୁଆଡ଼େ ଯାଉଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୋ ମା ବାପା ହେଉଛନ୍ତି ଗୁରୁଦେବଙ୍କର ଦୀକ୍ଷିତ। ସେଥିପାଇଁ କୃଷ୍ଣପୁରରେ ଗୁରୁଦେବଙ୍କର ସମ୍ମିଳନୀ ପଡ଼ିଥିଲା। ଆମ ଫ୍ୟାମିଲି ଆସି ସମସ୍ତେ ସେଇ ଜାଗାରେ ପହଞ୍ଚିଥିଲୁ। ପ୍ରଥମେ ଆମେ ସମସ୍ତେ ଯାଇଥିଲୁ ଗୁରୁମାଙ୍କର ଦର୍ଶନ କରିବା ପାଇଁ, କିନ୍ତୁ ସେଠି ଦେଖିଲା ବେଳକୁ ଗେଟ୍ ଖୋଲା ହେଇନଥିଲା। ବହୁତ ଭିଡ଼ ବି ହେଇଥିଲା, କିନ୍ତୁ ସେଠି ମୁଁ ବହୁତ ଟାଇମ୍ ଯେ ଅପେକ୍ଷା କରିଥିଲି ମାଙ୍କର ଦର୍ଶନ କରିବା ପାଇଁ, ମୋତେ ବହୁତ ଇଚ୍ଛା ହେଉଥିଲା। ତାପରେ ଦର୍ଶନ କରିସାରିଲା ପରେ ସେଠାରୁ ଗୋଟେ ଭଗବତ ଗୀତାର ବହିଟେ କିଣି ନେଇକି ବାହାରକୁ ଆସିକି ଟିକେ ବୁଲୁଥିଲି। ମୋ ଆଖିରେ ନଜର ପଡ଼ିଗଲା ଫୁଲ ଗଛ ଉପରେ। ଏଠି ଦେଖନ୍ତୁ, ବଗିଚାରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ହଉ, ଯୋଉଠିକି ବି ଗଲେ ୟାର ଖାଲି ଖାଇବାର ଚିନ୍ତା ଆଉ ଖାଇବାର ଚିନ୍ତା। ତାପରେ ମତେ ବି ବହୁତ ଜୋରସେ ଭୋକ ଲାଗିଥିଲା, ସେଥିପାଇଁ ଆମେ ସମସ୍ତେ ପଳେଇଗଲୁ ଖାଇବାକୁ। ଏତେ ସୁନ୍ଦର ଭାବରେ ସମସ୍ତେ ଶାନ୍ତିରେ ଶୃଙ୍ଖଳା ସହିତ ଖାଇବା ପାଇଁ ବସିଛନ୍ତି, ଆପଣମାନେ ତ ଦେଖିପାରୁଥିବେ। ଆଉ ହଁ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଏଇ ଜାଗାକୁ ଆସିଛନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ କରିଦେବେ।